ଜୟ ଜଗନ୍ନାଥ ଆଜ୍ଞା। ଆଜିର ଟିପ୍ସଟି ଯେଉଁମାନଙ୍କର 3-4ଟା ମାନେ ଝିଅ ହେଇଗଲେଣି, ପୁଅ ହେଇପାରୁନାହାନ୍ତି, ପୁଅ ହେବାକୁ ଆଶା କରୁଛନ୍ତି, ତାହେଲେ ମୁଁ ଯେଉଁ ଉପାୟଟି କହୁଛି ଆପଣମାନେ ସେ ଉପାୟଟି କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ପୁଅ ହିଁ ହେବ। ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଥିବେ ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଯେଉଁଟାକି ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି ମୁଁ ଯେଉଁ ନୂଆ ଭିଡ଼ିଓଟି ବନେଇବି ଆପଣମାନଙ୍କୁ ଫାର୍ଷ୍ଟ ଶୋ କରିବି। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ସେଇ ଟିପ୍ସଟି କ'ଣ ରହୁଛି। ଆପଣଙ୍କର ମାନେ 3ଟା 4ଟା 5ଟା ଝିଅ ହେଇଗଲେଣି, ଆପଣ ପୁଅ ହେବାକୁ ମେଡ଼ିକାଲ ସାଇନ୍ସ କରୁଛନ୍ତି, ମେଡ଼ିକାଲରେ ମଧ୍ୟ ଯାଇକି ଦେଖା କରୁଛନ୍ତି, ବହୁତ ଆଡ଼େ ମାନେ ମାନସିକ ମଧ୍ୟ କରିସାରିଲେଣି, କିନ୍ତୁ ଆପଣଙ୍କର ଗୋଟେ ପୁଅ ହେଉନାହିଁ। ଯଦି ପୁଅ ହେବାକୁ ଆପଣମାନେ ଚାହୁଁଛନ୍ତି ତାହେଲେ ଆତ୍ମବିଶ୍ୱାସ ମା ମଙ୍ଗଳା ପାଖରେ ଆପଣମାନଙ୍କର ଯଦି ଆତ୍ମବିଶ୍ୱାସ ଏହି କାମଟି କରିବେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ମା ମଙ୍ଗଳା ତରଫରୁ ଆପଣଙ୍କର ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ମୁଁ କରୁଛି ଆପଣଙ୍କର ପୁଅ ହିଁ ହେବ। ଆପଣମାନେ କରିବେ କ'ଣ? କୌଣସି ଦିନ ସୋମବାର ଦିନ ଆପଣ ଗୋଟେ ପିତ୍ତଳ ଢାଳରେ ପାଣି ଟିକେ ନେଇଗଲା। ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଉପସ୍ଥିତ ରହିବେ। ପାଣି ଢାଳୁଟା ନେଇକି ମଝିରେ ଥୋଇଦେବେ। ସେଥିରେ 3ଟା ଗୁଆ ପକାଇ ଦିଅନ୍ତୁ, ଚନ୍ଦନ ଟିକେ ପକାଇ ଦିଅନ୍ତୁ, ଗଙ୍ଗା ଜଳ ଟିକେ ପକାଇ ଦିଅନ୍ତୁ, ତୁଳସୀ ପତ୍ର ଟିକେ ସେଥିରେ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ପିତ୍ତଳ ଢାଳୁଟା ରହିଲା, ସ୍ୱାମୀ ଢାଳ ଉପରେ ସ୍ୱାମୀ ଥୋଇବ ହାତ, ସ୍ତ୍ରୀ ଥୋଇବ ଢାଳ ଉପରେ ଥୋଇ ଦେଇକି ଆପଣ ଏହି ମନ୍ତ୍ରକୁ, ମୁଁ ଯେଉଁ ମନ୍ତ୍ରଟି କହୁଛି ସେଇ ମନ୍ତ୍ରକୁ ଆପଣ 2 ଭାଗରେ ମାନେ ସ୍ୱାମୀ ଏବଂ ସ୍ତ୍ରୀ ଏହି ମନ୍ତ୍ରକୁ ବୋଲନ୍ତୁ। ବୋଲି ସାରିଲା ପରେ ସେଇ ଯେଉଁ ପାଣିକି ସ୍ୱାମୀ ନାହିଁ, ସ୍ତ୍ରୀ 3 ଢୋକ ପିଇଦେବେ। ପିଇ ସାରିଲା ପରେ ଥୋଇଦେବେ। ପୁଣି ମଙ୍ଗଳବାର ଦିନ ପୁଣି ରାତିରେ ସେମିତି କରିବେ। ଗୋଟେ ସପ୍ତାହ କରନ୍ତୁ, ଦେଖିବେ ଏଇ ସୋମବାରରୁ ଷ୍ଟାର୍ଟ କଲେ ଆର ସୋମବାର ପର୍ଯ୍ୟନ୍ତ ଗୋଟେ ସପ୍ତାହ କରନ୍ତୁ, ଦେଖିବେ ଆପଣଙ୍କର ଫଳାଫଳ ନିଶ୍ଚିତ। ତାହେଲେ ଆଉ ଡେରି ନକରି ମୁଁ ଯେଉଁ ମନ୍ତ୍ରଟି ଗାଉଛି ସେ ମନ୍ତ୍ରଟି ଆପଣମାନେ ମନେ ରଖନ୍ତୁ, ନହେଲେ ଗୋଟେ କାଗଜରେ ଲେଖି ରଖନ୍ତୁ। ଆପଣମାନଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ ସ୍କିପ୍ ନକରି ଆପଣମାନେ ଧ୍ୟାନର ସହ ଆପଣମାନେ ଦେଖନ୍ତୁ। ମାନେ ଯଦି ଆପଣମାନେ ସ୍କିପ୍ କରି ଦେଖୁଛନ୍ତି ତାହେଲେ ଆପଣମାନେ କିଛି ମଧ୍ୟ ଜାଣିପାରିବେ ନାହିଁ। କାରଣ ଆପଣଙ୍କର ଯଦି 3-4ଟା ଝିଅ ହେଇଗଲାଣି, ଆପଣ ମେଡ଼ିକାଲ ସାଇନ୍ସ କି ଆପଣ ସବୁ ମନ୍ଦିର କି ପୁଣି ଗ୍ୟାରେଣ୍ଟି ପଡ଼ିସାରିଲେଣି, କିନ୍ତୁ ଆପଣଙ୍କର ପୁଅ ହେଉନାହାନ୍ତି। କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏହି ଉପଚାରଟି କରନ୍ତୁ, ଆପଣଙ୍କର ନିଶ୍ଚିତ ପୁଅ ନାହିଁ ପୁଅ ହିଁ ହେବ। ବୁଝି ମନ୍ତ୍ରଟି ଗାଉଛି, ଆପଣ ଧ୍ୟାନ ସହ ଦେଖନ୍ତୁ। ଓ ମା ମଙ୍ଗଳା, ପୁତ୍ର ମୁଁ ପୁତ୍ର ଦାନ ଦେଇ ସାଗର ମନ୍ଥନ ହୋଇ ମୋ କୋଳରେ ପୁତ୍ର ଦେଇ ଜଗତ ଜିଣିବୁ ଏ କାଟ ପାଣି ପିଇ ନ ହେବ ବୋଲି କାହାର ଆଜ୍ଞା, ଶିବ ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ଗାଇ ରଖୁଛି। ଓ ମା ମଙ୍ଗଳା, ପୁତ୍ର ମୁଁ ପୁତ୍ର ଦାନ ଦେଇ ସାଗର ମନ୍ଥନ ହୋଇ ମୋ କୋଳରେ ପୁତ୍ର ଦେଇ ଜଗତ ଜିଣିବୁ ଏ କାଟ ପାଣି ପିଇ ନ ହେବ ବୋଲି କାହାର ଆଜ୍ଞା, ଶିବ ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟା ଗାଇ ସାରିଲା ପରେ ଆପଣଙ୍କର 3 ଥର ଗାଇସାରିବେ। 3 ଥର ଗାଇ ସାରିଲା ପରେ ଯେଉଁ ସ୍ତ୍ରୀଙ୍କର ଯେଉଁ ମହିଳା ରଖିଥିବେ, ଯେଉଁ ପୂଜା ପାଠ କରିଥିବେ, 3 ଢୋକ ପାଣି ପିଇ ଦିଅନ୍ତୁ। ପିଇ ସାରିଲା ପରେ ଆଉ ଯେଉଁ ବଳକା ଦିଅ ରହୁଛି ନାକି ପୋଖରୀ ଢାଳି ଦିଅନ୍ତୁ। ପୁଣି ତା ବାସ ଦିନ ଆଉ ଥରେ ସେମିତି କରିବେ। ପିତ୍ତଳ ଢାଳୁଟେ ନେଇଯିବେ, ସେଥିରେ ପାଣି ନେବେ, ତୁଳସୀ ପତ୍ର ଟିକେ ପକାଇଦେବେ, ଗଙ୍ଗା ଜଳ ଟିକେ ପକାଇଦେବେ, ଗୁଆ ଯେଉଁ 3ଟା ପକାଇଥିବେ ପୁଣି ଗୁଆ 3ଟା ପକାଇବେ। ସେଇ ଗୁଆ 3ଟା ପକାଇଲେ ହେବନି, ଆଜି ଗୁଆ 3ଟା ପକାଇଲେ କାଲିକି ଆଉ ଦୁସରେ ଗୁଆ 3ଟା ପକାଇବେ। ଏମିତି 7 ଦିନ କରନ୍ତୁ, ଦେଖିବେ ଆପଣଙ୍କ କୋଳରେ ପୁଅ ହିଁ ହେବ। ରଖୁଛି।